ସମ୍ପୂର୍ଣ୍ଣ ଭାବରେ ଏଥିରେ ଜିଲ୍ଲାପାଳମାନଙ୍କର ସହିତ ଆମର ଇଏ ଯେଉଁ ରେଭିନ୍ୟୁ ଏବଂ ଡିସାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ତରଫରୁ କେବଳ ଜିଲ୍ଲାପାଳମାନଙ୍କର ସହିତ ସେ ଆଲୋଚନା କରିନାହାନ୍ତି, ସେମାନେ ସମ୍ପୃକ୍ତ ବିଭାଗର ସଚିବମାନଙ୍କର ସହିତ ମଧ୍ୟ ଆଲୋଚନା ବାରମ୍ବାର କରିଛନ୍ତି। ଆମର ମନ୍ତ୍ରୀ ମହାଶୟ ସୁରେଶ ପୂଜାରୀ ମହାଶୟ ଏବଂ ଆମର ACS ଆମର ଦେବରଞ୍ଜନ ସିଂ ଏବଂ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଏଭାକୁଏଟ୍ ବି ଏବେ ବି କରାଯାଉଛି ଏବଂ ଯାହା ଆବଶ୍ୟକ ପଡ଼ିବ ତ୍ୱରିତ ପର୍ଯ୍ୟାୟରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିରେ କୌଣସି ପ୍ରକାର କମି ରହିବ ନାହିଁ। ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥର ଏ ବାବଦରେ ଅଛି। NDRF ଟିମ୍କୁ ଆମେ ଯେତିକି ଆମର ଦରକାର ସେତିକି ମଧ୍ୟ ପର୍ଯ୍ୟାପ୍ତ ଅଛି ଏବଂ ସେଥିପାଇଁ ଯେହେତୁ ଏଇଟା ଆମ ଓଡ଼ିଶାରେ ଫଲ୍ କରୁନାହିଁ, ଆନ୍ଧ୍ରରେ ଫଲ୍ କରୁଛି, ଆମ ଓଡ଼ିଶାକୁ ଯେତେବେଳେ ଟଚ୍ କରିବ ସେତେବେଳେ ତାର ବେଗ ବହୁତ କମି ଯାଇଥିବ। ବର୍ଷା କିନ୍ତୁ ହେଭି ହେବା କାରଣରୁ ଯାହା ତାର ମୁକାବିଲା କରିବା କଥା ଆମ ପାଖରେ ପର୍ଯ୍ୟାପ୍ତ ସେ ପ୍ରକାରର ମୁକାବିଲା କରିବାର ଆମର ଶକ୍ତି ଆଉ ସାମର୍ଥ୍ୟ ଥିବା କାରଣରୁ କେନ୍ଦ୍ରର ଆବଶ୍ୟକତା ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ। ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ଏ ବାବଦରେ କେନ୍ଦ୍ରର ନିର୍ଦ୍ଦେଶ ମଧ୍ୟ ଆସି ସାରିଛି। ଆଫେକ୍ଟେଡ୍ ସବୁ ରାଜ୍ୟକୁ, ଆନ୍ଧ୍ରପ୍ରଦେଶକୁ, ଛତିଶଗଡ଼କୁ, ଓଡ଼ିଶାକୁ, ଏଇ ଯେଉଁ ସରାଉଣ୍ଡିଂ ଯେଉଁ ଆପଣଙ୍କର ତେଲେଙ୍ଗାନା ମଧ୍ୟ ତାଙ୍କୁ ସୂଚନା କେନ୍ଦ୍ର ତରଫରୁ ଆମ କେନ୍ଦ୍ର ସରକାର ତରଫରୁ ଯେଭଳି ଭାବରେ ସେମାନେ ସୂଚନା ଦେଇଛନ୍ତି ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଆମକୁ ସାହାଯ୍ୟ ବି ଦେବା ପାଇଁ ତାଙ୍କ ତରଫରୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ବି ଆମେ ତାଙ୍କୁ ଆବଶ୍ୟକ ପଡ଼ିବ ଆମେ ସୂଚନା ଦେଲେ ତାହାର ତ୍ୱରିତ ପର୍ଯ୍ୟାୟରେ ତାର ବ୍ୟବସ୍ଥା ବ୍ୟାପକ ଭାବରେ କେନ୍ଦ୍ର କରିବା ପାଇଁ ଆମକୁ ତାଙ୍କ ତରଫରୁ ସିଗ୍ନାଲ ଦେଇଛନ୍ତି।